ନାମ ବହିଛନ୍ତି ଅଚ ଅଳମହା ମେରୁ। ଆପଣ ହେଉଛନ୍ତି ଅଚଳ ମହାମେରୁ ପ୍ରଭୁ, ଆପଣ ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ନାୟକ। ତଳେ ତଳ ବିତଳ ତଳାତଳ ରସାତଳ ପାତାଳ ସୁତଳ ଉପରେ ସ୍ୱଲୋକ ମହଲୋକ ଜନଲୋକ ସତ୍ୟଲୋକ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ଭୁବନାତ୍ମକରେ ଆପଣ ହେଉଛନ୍ତି ଅଧୀଶ୍ୱର ଅଧିନାୟକ ମହାପ୍ରଭୁ। ବାସ୍ତବରେ ଏ ସେବକମାନେ କ'ଣ ଆପଣଙ୍କୁ ନେଇପାରିବେ ନାହିଁ ପ୍ରଭୁ, ଆପଣ ନିଜେ ନ ଚାହିଁଲେ ଆପଣ ନିଜ ଇଚ୍ଛାରେ ଚାଲୁଛନ୍ତି ପ୍ରଭୁ, ଆପଣ ଆଜି ନିଜ ଇଚ୍ଛାରେ ଲୀଳା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଶ୍ୱେତ ଚା ମୋର ପଡ଼ୁଛି, ଆଗରେ ଆଲଟ ଚା ମୋର ପଡ଼ୁଛି, ଶ୍ରୀଅଙ୍ଗକୁ ବାଧା ହେଉଥିବ ମଣିମା, ଶ୍ରୀଅଙ୍ଗକୁ ବାଧା ହେଉଥିବ ଆପଣଙ୍କର ଏ ଲଳିତ ବିଗ୍ରହ, ଏ ଲଳିତ ସୁନ୍ଦର ଦିବ୍ୟ ଶ୍ରୀକାନ୍ତି ଶ୍ରୀ ବିଗ୍ରହ ଦିବ୍ୟ ଶରୀରକୁ ବାଧା ହେଉଥିବ ମଣିମା, ଆଜି ସେଥିପାଇଁ ଆପଣଙ୍କ ସମ୍ମୁଖରେ ରାଜ ଉପଚାର ସମର୍ପଣ ହେଉଛି ମହାପ୍ରଭୁ। ଏ ରାଜ ଉପଚାର ଆପଣ ଆପଣ ହେଉଛନ୍ତି ରାଜାଧି ରାଜା। ଦେଖନ୍ତୁ କିଛି ସେବକମାନେ ପାଖାପାଖି ନିଜ ମୋବାଇଲ ଦ୍ୱାରା ସେ ଦୃଶ୍ୟକୁ ଟିକିଏ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆହା, ଇଏ ବ୍ୟାପକକୁ ଯିଏ ଅତ୍ୟନ୍ତ ବ୍ୟାପକ, ଯିଏ ହେଉଛନ୍ତି ବ୍ୟାପ୍ତ, ତାଙ୍କୁ ଗୋଟିଏ ଛୋଟିଆ ଯନ୍ତ୍ରରେ ଆବଦ୍ଧ କରିବାର ଚେଷ୍ଟା ଆମେ କରୁଛୁ। ଆହା, ସୁନ୍ଦର ଭାବରେ ଦେଖନ୍ତୁ ସେ ଟାହିଆ ହଲୁଛି, ସେ ଟାହିଆ ହଲିକିରି କ'ଣ କହୁଛି, ଶିର ସଞ୍ଚାଳନେ ଟାହିଆ ଗତି। ସେ ଟାହିଆ ହଲିକିରି କ'ଣ କହୁଛି ନା, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ଅଦ୍ୱୈତ ବେଦାନ୍ତର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ଭଗବାନ ଆଦ୍ୟ ଶଙ୍କରାଚାର୍ଯ୍ୟ କହିଲେ ଏ ସଂସାର ମିଥ୍ୟା, କହିଲେ ଦେହଙ୍ଗୁଳଂ ମିଥ୍ୟା ଗୁଣପି ଗୁଣମପି କାଳ କାମାଦି ମିଥ୍ୟା, ଦାରାଗାରୋପି ମିଥ୍ୟା ସହଜ ସୁତ ସୁତା କର୍ମ କର୍ମାଣି ମିଥ୍ୟା, ସପ୍ତାମ୍ଭୂଦେଶ ମିଥ୍ୟା ସୁର ପବନ ତରୁ ଦେହଂ ଦିଗିପାଲ ମିଥ୍ୟା, ସର୍ବେ ସଂସାର ମିଥ୍ୟା ନବଦଳ ଦତନୁ ବ୍ରହ୍ମମେକୋପି ସତ୍ୟ। ସିଂହ ଯେମିତି ଝପଟି ଝପଟି ପଳାଏ, ସିଂହ ଯେମିତି ଅତ୍ୟନ୍ତ ଆକ୍ରୋଶର ସହିତ ବୀର ଦର୍ପରେ ସିଂହ ଠାଣିରେ ଯେମିତି ପଦହୁଣ୍ଡନ କରେ, ଆଜି ବଡ଼ ଠାକୁରେ ଆପଣ ସେଇଭଳି ଭାବରେ ପଦହୁଣ୍ଡନ କରି ନୀଳାଦ୍ରି କେଶରୀ ଆପଣ ନୀଳାଦ୍ରି କନ୍ଦରକୁ ବିଜୟ କରୁଛନ୍ତି। ଆପଣଙ୍କର ଚାହାଣି ଦର୍ପିଷ୍ଠ, ଆପଣଙ୍କର ବାଣୀ ଦର୍ପିଷ୍ଠ, ଆପଣଙ୍କର ବିଚାର ଦର୍ପିଷ୍ଠ, ଆପଣ ହେଉଛନ୍ତି ମୁଖ୍ୟ, ଆପଣ ହେଉଛନ୍ତି ନାୟକ, ଆପଣ ହେଉଛନ୍ତି ଅଧିନାୟକ ମହାପ୍ରଭୁ। ବଳିଆର ଭୁଜ ବଡ଼ ଶାନ୍ତ, ଆପଣ ହେଉଛନ୍ତି ବଡ଼ ଠାକୁରେ ମଣିମା। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ସେପଟେ ଖୁଣ୍ଟିଆ ସେବକ ବେତ ଧରି ଠିଆ ହୋଇଛନ୍ତି, ସିଏ ମଧ୍ୟ କହୁଛନ୍ତି ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା। ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ପାଦ ଦେଶରେ ଅରୁଣ ସ୍ତମ୍ଭ ଟପିକିରି ପ୍ରଭୁ ବର୍ତ୍ତମାନ ସିଂହଦ୍ୱାରର ସମ୍ମୁଖ ଭାଗରେ ବିଦ୍ୟମାନ ହୋଇଗଲେଣି। ଅର୍ଥାତ୍ ପ୍ରଭୁ ଶୀଘ୍ର ଶୀଘ୍ର, ଆହା, ଉପରେ ତୋରଣ ଲକ୍ଷ୍ମୀ, ଏପଟେ ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭ ହେଉଛନ୍ତି ତେଜ ସ୍ତମ୍ଭ। ଚାରି ସ୍ତମ୍ଭର ବର୍ଣ୍ଣନା ଶାସ୍ତ୍ରରେ କରାଯାଇଛନ୍ତି, ଅରୁଣ ସ୍ତମ୍ଭଙ୍କୁ କୁହାଯାଏ ତେଜ ସ୍ତମ୍ଭ, ଗରୁଡ଼ ସ୍ତମ୍ଭଙ୍କୁ କୁହାଯାଏ ପ୍ରପର୍ଣ୍ଣ ସ୍ତମ୍ଭ, ଏବଂ ସେପଟେ ଯେଉଁଠି ଦେବୀ ମନ୍ଦିର ଥିବେ ସେଠି ସିଂହ ଥିବେ ତାଙ୍କୁ କୁହାଯାଏ ଶକ୍ତି ସ୍ତମ୍ଭ, ଏବଂ ଶିବଙ୍କ ସମ୍ମୁଖରେ ଯେଉଁ ରହନ୍ତି ବୃଷଭ ତାଙ୍କୁ କୁହାଯାଏ ଧର୍ମସ୍ତମ୍ଭ, ଧର୍ମ ପ୍ରତୀକ। ଆଜି ବଡ଼ ଠାକୁର ଯାଉଛନ୍ତି, ଅଗଣିତ ଜନତା ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଭକ୍ତ ସମୂହ ଉର୍ଦ୍ଧ୍ୱବାହୁ ହେଇ ଡାକୁଛନ୍ତି ପ୍ରଭୁ ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବି ତାରି ଦେଲେ ପ୍ରଭୁ, କି କରିବ ଛାର ଦୁଃଖ। ପ୍ରଭୁ ଆପଣଙ୍କର ସେଇ ବିଶାଳ ବଳିଆର ଭୁଜ ତଳେ ଆମକୁ ଆଶ୍ରୟ ଦିଅ ମହାବାହୁ, କାରଣ ଏ ଓଡ଼ିଆ ଜାତି ଆପଣଙ୍କୁ ଭରସା କରିଛି ମହାପ୍ରଭୁ।